ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ଆଜି ଥିଲା ଗୁରୁବାର, ଆମର କଳସ ଯାତ୍ରା। ଆମର ଜାଗରର ପୂର୍ବ ଦିନ କଳସ ଯାତ୍ରା ହୁଏ ଆଉ ପରଦିନ ପୂର୍ଣ୍ଣ ଆଳତି ହୁଏ। ତ ପ୍ରତ୍ୟେକ ଘରୁ ସବୁ ଜଣେ କିମ୍ବା ଦୁଇ ଜଣ ସ୍ତ୍ରୀ ଲୋକମାନେ ଯାଆନ୍ତି ଏ କଳସ ଯାତ୍ରାରେ। ତ ଆଗରୁ ମୋ ମାମା ଯାଉଥିଲା, ତାପରେ ମୁଁ ଆଉ ମୋ ଭଉଣୀ ଗଲାଠୁ ମୋ ମାମା ଆଉ ଗଲାନି। ତ ଆମେ ଏମିତି ଠାକୁରଙ୍କ ପାଖକୁ ରେଡ଼ି ହେଇକିନା ପଳେଇଥିଲୁ। ତାପରେ ସେଠି ଠାକୁରଙ୍କ ପାଖରେ କଳସ ନେଇକିନା ତିନିଥର ପରିକ୍ରମା କରିଥିଲୁ। ତାପରେ ଏମିତି ଆସିଲୁ ଦୁଇଟା ଲାଇନ୍ରେ, ସବୁ ସ୍ତ୍ରୀ ଲୋକମାନେ ଦୁଇଟା ଲାଇନ୍ କରିଦେଇଥିଲୁ। ଆଉ ଆଗରେ ବାଜାବାଲା ଚାଲୁଥିଲେ, ତାପରେ କୀର୍ତ୍ତନବାଲା, ତାପରେ ଆମେ ଏମିତି ଦୁଇଟା ଲାଇନ୍ରେ ସବୁ ଯାଉଥିଲୁ। ଯେଉଁମାନେ କର୍ତ୍ତା ଥିଲେ, ସେମାନେ ଆଗରେ ଯିବେ। ତ ଦୁଇ ଜଣ କର୍ତ୍ତା ଥିଲେ, ସ୍ୱାମୀ ସ୍ତ୍ରୀ। ତ ସେମାନେ ଏପଟ ଲାଇନ୍ରେ ଦୁଇ ଜଣ, ସେପଟ ଲାଇନ୍ରେ ଦୁଇ ଜଣ କର୍ତ୍ତା ଆଗରେ ଗଲେ। ତାପରେ ଆମେ ସବୁ ଯାଇଥିଲୁ। ଏମିତି ଲାଇନ୍ରେ କଳସ ଯାତ୍ରାରେ ଆମେ ଯାଉ। ତାପରେ ତିନିଟା ଚାରିଟା ସାହି ଏମିତି ବୁଲିକି ତାପରେ ନଈକୁ ଯିବୁ। ନଈରେ ଯାଇକି କଳସରୁ ମାନେ ଜଳ ଆଣିକି ନନା ପୂଜା କରନ୍ତି କଳସକୁ। ପୂଜା କରିସାରିଲା ପରେ ପୁଣି ଦୁଇଟା ଲାଇନ୍ କରିକି ଦୁଇଟା ତିନିଟା ଗାଁ ବୁଲିକି ପୁଣି ଆମେ ଆସୁ ଠାକୁରଙ୍କ ପାଖକୁ। ସେଇଠି ଆମେ କଳସ ରଖିଥାଉ। ଜାଗର ପରଦିନ ଯେଉଁ ପୂର୍ଣ୍ଣ ଆଳତି ହୁଏ, ସେଦିନ ପୂର୍ଣ୍ଣ ଆଳତି ସରିଲା ପରେ ଯେଉଁମାନେ କଳସ ନେଇକି ଯାଇଥିଲେ, ସେମାନେ ପୁଣି କଳସ ନେଇକି ଉଦଯାପନା କରନ୍ତି। ତ ଆମର ତ ପୂଜା ସରିଯାଇଥିଲା, ଆମେ ଠାକୁରଙ୍କ ପାଖରେ ଆଣି କଳସ ରଖିଦେଇଥିଲୁ। ତାପରେ ସେଠି ପ୍ରସାଦ ରନ୍ଧା ହେଇଥିଲା। ସେଠୁ ଖାଇସାରିଲା ପରେ ଘରକୁ ଆସିଥିଲୁ। ଆପଣ ତ ଦେଖିକି ଜାଣିପାରୁଥିବେ ଆମ ଅବସ୍ଥାଟା କେମିତି ହେଇଛି। ତ ମୁଁ ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ରହୁଛି, ନମସ୍କାର।